हेलो. हाँ वो हाँ नमस्कार. ना ना बे उठली बा नाही से देवटा टिके भल लागू नथला तो हाँ नाही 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 सेमती किछ नाही. काली से ऑफिस रु आसला आड़ू ସେ ବାଟରେ ନା ନା ଲେଟ୍ ହେଇନଥିଲା. ମୁଁ ସେ ରେଗୁଲାର ଟାଇମ୍ରେ ହିଁ ଆସୁଥିଲି ତ ମାନେ ବାଟରେ ସେ ଟିକିଏ ଅନ୍ଧାରିଆ ଥିଲା ରାସ୍ତାଟା. ମାନେ ଲାଗିଲା ଯେମିତି କିଏ ଜଣେ ପଛରୁ ଆସୁଛି. ମାନେ ହଁ ସେମିତି ମାନେ ହଁ ଚମକି ପଡ଼ିଲି. ଡର ବି ଲାଗିଲା ଟିକିଏ. ଆରେ ସେ ଫାଲତୁ କଥାବାର୍ତ୍ତା କରୁନି. କ'ଣ ସେ ଡଙ୍ଗରିଆ ଫୁଙ୍ଗରିଆ ସେସବୁ ସେମିତି କିଛି ନାହିଁ. କିନ୍ତୁ ଲାଗିଲା ସେମିତି ସଦାବେଳେ ତ ସେମିତି ଲାଗେ. ସଦାବେଳେ ସେଇ ବାଟେ ଆସେ. ହଁ ସେମିତି ହଁ ଜ୍ୱର ମାନେ ସେମିତି ଟେମ୍ପରେଚର୍ ଅଛି. ମୁଁ ତ ବେଳେ ମାଉସୀ କହିଛି କିଛି ମେଡ଼ିସିନ୍ ଆଣିଦେବେ. ହଁ ହଁ ନାଇଁ ନାଇଁ ସେ ଛାଡ଼ ଛାଡ଼ ମେଡ଼ିସିନ୍ ଖାଇଦେବି. ମୁଁ କାଇଁ ବ୍ୟସ୍ତ ହେଉଛୁ. ହଁ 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 ଖାଇଦେବି. ହଁ ହଉ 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 ହଁ ହଁ ଠିକ୍
ଆପଣ ଡରନ୍ତୁନି, ମୁଁ ଭୁତୁଣୀ ନୁହଁ। ରାତି ଅଧରେ ଧଳା ଶାଢ଼ୀ ପିନ୍ଧି କାହିଁକି ବୁଲୁଛ ଭୁତୁଣୀ ଭଳିଆ? ମୁଁ ଡାକ୍ତରଖାନାରେ ନର୍ସ ଅଛି, ତେଣୁ ଧଳା ଶାଢ଼ୀ ପିନ୍ଧିବାକୁ ପଡ଼େ। ରାତିରେ ନାଇଟ୍ ସେଫ୍ ସାରି ଫେରିଲା ବେଳକୁ ବୁଲା କୁକୁରଙ୍କୁ ମୋର ପ୍ରାଣର ଭୟ, ତେଣୁ ରାସ୍ତାରେ ଯିଏ ଆସୁଥାନ୍ତି ତାଙ୍କ ପଛେ ପଛେ ଚାଲି ଆସିଯାଏ। କୁକୁର? ତମ କୁକୁର ଚକରେ ମୋର ସୁହା ହେଇଯାଇଥାନ୍ତା। ତମେ କ'ଣ ମାନେ ସବୁଦିନ ସେଇପଟେ ଏକୁଟି ଆସ? ହଁ, ସବୁବେଳେ। ଅସମ୍ଭବ, ମୁଁ ପ୍ରଥମ ଥର ଦେଖିଲି ନା, କେବେ ଦେଖିନଥିଲି ସେମିତି, ତ ରାତିରେ ଧଳା ଶାଢ଼ୀ ଦେଖିକି ଡରିଗଲି ଟିକେ। ନହେଲେ ସେମିତି କିଛି ନାହିଁ, ନହେଲେ ମୋତେ ରାତିରେ ଭୟ ନାହିଁ, ମୁଁ ଏକୁଟିଆ ଯାଇ ଆସିପାରିବି। ଆପଣଙ୍କ ଦେହ କେମିତି ଅଛି ଏବେ? ଏବେ ଭଲ ଅଛି। ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଆପଣଙ୍କ ନାଁଟା ଜାଣିପାରିଲିନି। ଚଗଲା। ଚଗଲା, ଠିକ୍ ଅଛି। ଆପଣଙ୍କ ନାଁଟା? ଛାୟା, ମୋ ନାଁ ଛାୟା। ଆଚ୍ଛା ଆଚ୍ଛା, ତମେ ମାନେ କେଉଁ ହସ୍ପିଟାଲରେ ଅଛନ୍ତି? ଏଇ ପାଖରେ ପାଖରେ ଯେଉଁ ହସ୍ପିଟାଲ ଅଛି, ରାସ୍ତାରେ ଆସିଲା ବେଳକୁ ସେଇଟା ହିଁ। ଠିକ୍ ଅଛି। ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି, ପରେ କେବେ ଦେଖା ହବ। ଆଚ୍ଛା ଆଜ୍ଞା। ହାଇ। ହାଇ। କେତେବେଳେ ଆସିଲେଣି? ଯିବା ଯିବା। ଧଳା ଶାଢ଼ୀ ଭଲ ଦେଖାହଉଛି ସତରେ? ଆପଣଙ୍କ ଘର କେଉଁଠି? ଖୋର୍ଦ୍ଧା। ଆପଣଙ୍କ ଗାଁ କେଉଁଠି? ଆପଣ ଯେଉଁଠି ଚାକିରି କରିଛନ୍ତି ମାନେ ଯାଜପୁର? ହଁ, ଏ ପାଖରେ। ଆମେ ଆପଣଙ୍କ ସାମ୍ନା ଘରେ ରହୁଛୁ, ଆମ ଘର ଆଡ଼େ କେବେ ଆସୁନାହାନ୍ତି? ହଁ ଆସିବି। ଘରେ କିଏ କିଏ ରହୁଛନ୍ତି? ବାପା, ବୋଉ ଆଉ ମୁଁ। ଭାଇ ଭଉଣୀ? ମୁଁ ଏକା, ଆଉ କେହି ନାହାନ୍ତି। ଆଜି ଭାଟଟା ବହୁତ ଭଲ ଲାଗୁଛି ନାଇଁ? ଆଜି ନା ସବୁଦିନ? ନାଇଁ ଆଜି। ତମକୁ ନା? କ'ଣ ହେଲା? ହଁ ଭଲ ଲାଗେ ସତରେ। ବାଟ ସରି ଆସିଲେଣି। ଆଚ୍ଛା, କାଲି ହସ୍ପିଟାଲ ବାହାରେ ସେଇ ସମୟରେ? ଠିକ୍ ଅଛି। ହାଇ। ଯିବା। କେତେ ଟାଇମ୍ରେ ଅପେକ୍ଷା କରିବା? ନାଇଁ ନାଇଁ ସେମିତି କିଛି ନାହିଁ, ଚାଲିଯିବ। ମୁଁ ସେପଟେ ଆସୁଥିଲି। ବାପା, ବୋଉ, ମୋ ସାଙ୍ଗ ଚଗଲା। ନମସ୍କାର। ନମସ୍କାର। ହଉ ହେଲା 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 ବାପା, ହେଲା ବାପା, ବସ ସେଇଠି ବସ। ଆଜ୍ଞା ଆଜ୍ଞା। ଆଚ୍ଛା ପୁଅ, ତମ ଘର କେଉଁଠି? ଘର ଆଜ୍ଞା ଖୋର୍ଦ୍ଧା। ହଁ, ଆଉ ଏଇଠି କେଉଁଠି ଚାକିରି ବାକିରି କରିଛ କି? ହଁ, ଏ ପାଖରେ ଗୋଟେ କମ୍ପାନୀ ଅଛି, ସେଠି ଆକାଉଣ୍ଟାଣ୍ଟ ଅଛି। ଆଚ୍ଛା, ଆମ ଝିଅ ନର୍ସ ଚାକିରି କରିଛି, ସବୁବେଳେ ରାତି ଡ୍ୟୁଟି, କ'ଣ ଆଉ କରିବା। ହେଲେ ଆମ ଝିଅ କୁକୁରକୁ ଭାରି ଡରେ। ମତେ ବି ଆଜ୍ଞା ଭୂତଙ୍କୁ ଭାରି ଭୟ।
ଭାଇ ତୁ କିଏ? ମୁଁ ଚଗଲା। ଏଠି କ'ଣ କରୁଥିଲୁ? ଛାୟାକୁ ଦେଖା, ମାନେ ଛାୟା ଘରକୁ ଆସିଥିଲି। ତାଙ୍କର ବହୁତ ଦିନ ହେଲା ଦେଖା ହେଇନାହାନ୍ତି ତ ଦୁଆର ଖୋଲା ଥିଲା, ପଳେଇ ଆସିଲି ଦେଖିବାକୁ। ଛାୟା କିଏ? ଛାୟା ଯେଉଁଠି ରହୁଛନ୍ତି ତାଙ୍କ ବାପା ମା। ଏ ପାଗଳଟା ନା କ'ଣ, 10 ବର୍ଷ ହେଲାଣି ଏଠି ମୁଁ ରହୁଛି, ଛାୟା ଫାୟା ଏଠି କେହି ନାହାନ୍ତି। ଜଲ୍ଦି ବାହାର ମୋ ଘରୁ। ନାହିଁ, ସେମାନେ ଏଠି ରହୁଛନ୍ତି, ମୁଁ ନିଜେ ଏଠି କିଛି ଶୁଣିବିନି, ଜଲ୍ଦି ବାହାର ଏଠୁ। ପାଗଳ କେଉଁଠିକାର? ଆରେ ଶୁଣ ତ ଛାୟା, ଛାୟା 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 ନାନୀ, ଏତେ ସକାଳୁ କୁଆଡ଼େ? ଆଜି ଟିକେ ସକାଳୁ କଲେଜ ତ, କିନ୍ତୁ ଜଲ୍ଦି ଆସିଯିବି। ମାୟା ଗଲା ତ ଗଲା, ସନ୍ଧ୍ୟା ବେଳକୁ ତା ଶବ ଫେରିଲା। ସେ ଜାଗାର ଗୋଟେ ବଡ଼ ଗୁଣ୍ଡା ମାୟାର ବଳାତ୍କାର କରିକି ମାରିଦେଇଥିଲା। ଛାୟା ଓ ତା ବାପା ବୋଉ ନ୍ୟାୟପାଳିକାରେ ଲଢ଼େଇ କରି ପାରିପାରିଲେ ନାହିଁ। ସେ ଗୁଣ୍ଡା ବିରୁଦ୍ଧରେ କିଛି ପ୍ରମାଣ ମିଳିଲାନି, ସବୁ ପଇସାର ଖେଳ। ତାପରେ ଛାୟା, ତା ବାପା, ବୋଉ ସମସ୍ତେ ଗାଁ ଛାଡ଼ିଲେ, ଅନ୍ୟ ଜାଗାରେ ଘର ଭଡ଼ା ନେଇ ରହିଲେ। ସେମାନେ ଯେଉଁଠି ବି ଘର ଭଡ଼ା ନେଇ ରୁହନ୍ତି, ଘର ମାଲିକକୁ ଅଧିକ ପଇସା ଦେଇ କୁହନ୍ତି, ଆମ ବିଷୟରେ ଯଦି କିଏ କିଛି ପଚାରେ ତାହେଲେ କାହାକୁ କିଛି କହିବେ ନାହିଁ। ସେମାନେ ଗୋଟେ ଜାଗାରେ କିଛି ମାସ ରହି ସେ ଜାଗା ଛାଡ଼ି ଦେଉଥିଲେ ନିଜର ପରିଚୟ ଲୁଚାଇବା ପାଇଁ। ସେମାନେ ଅପେକ୍ଷା କରିଥିଲେ ସଠିକ୍ ସମୟର। ସେ ରବିବାର ଦିନ ଖବର ମିଳିଥିଲା ଯେ ସେ ଗୁଣ୍ଡା ଏକୁଟିଆ ହାଟରେ ବୁଲୁଛି। ମାର ତାକୁ, ମାର ତାକୁ, ମାର ତାକୁ, ମାର ତାକୁ, ରାଜା